ବ୍ରହ୍ମପୁର ନାଳନ୍ଦା ଶ୍ରୀ ବିଦ୍ୟା ମନ୍ଦିରର ସଫଳତା ଯୁକ୍ତ ଦେଇ ବିଜ୍ଞାନ ପରୀକ୍ଷାରେ ଶତ ପ୍ରତିଶତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନ ପାଇଁ ସୁନାମ ଆଣିଛନ୍ତି। ଅନୁଷ୍ଠାନର 499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ 9 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉଦ୍ୟମ ଯୋଗୁଁ ଏଭଳି ସଫଳତା ସମ୍ଭବ ହୋଇପାରିଛି ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ କାଳିଚରଣ ସାହୁ କହିଛନ୍ତି। ଛାତ୍ରୀ ଜସ୍ମିନ୍ ପାଣିଗ୍ରାହୀ 566 ନମ୍ବର ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବା ଲକ୍ଷ୍ୟ ରଖିଥିବା କହିଛନ୍ତି ସେ। ଏଭଳି ସଫଳତାରେ ଅଭିଭାବକମାନେ ବି ଖୁସି ଜାହିର କରିଛନ୍ତି। 12-15 ଘଣ୍ଟାର କଠୋର ପରିଶ୍ରମ ଥିଲା, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଠୋର ଅଧ୍ୟବସାୟ, ଆମର ପ୍ରିନ୍ସିପାଲ ଆଉ ଚେୟାରମ୍ୟାନ୍ ସାର୍ଙ୍କର ମଧ୍ୟ ପର୍ଯ୍ୟବେକ୍ଷଣ ବହୁତ ଭଲ ଥିଲା, ଆଉ ରେଗୁଲାର କ୍ଲାସ ସବୁଦିନେ କରାଯାଉଥିଲା, ଆଉ ରେଫରେନ୍ସ ବୁକ୍ ଆମେ ଫଲୋ କରିକି ଭଲ ମାର୍କ ରଖିଲା। ଯାହା ସ୍ୱପ୍ନ ଦେଖିଛୁ, ଯାହା ଏବେ ଓଡ଼ିଶାରେ ଯେହେତୁ ଚାଲିଛି ତା ରୋଗ ରେଦି, ଆମେ ତାକୁ ଡକ୍ଟର ହିଁ କରିକିରି ଆମେ କିଛି ସଫଳତା ଆମ ସାହାଯ୍ୟ ରୋଗ ସେବା ଏତିକି କରିପାରିବା ଆମେ ଚାହୁଁଛୁ। ଜସ୍ମିନ୍ ପାଣିଗ୍ରାହୀ 600-566 ମାର୍କ ରଖି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛି। ତା ସହିତ ଆହୁରି 8 ଷ୍ଟୁଡେଣ୍ଟ ମଧ୍ୟ A1 ମାର୍କ ରଖିଛନ୍ତି। 556, 549 ଏଭଳି ଅତ୍ୟଧିକ ମାର୍କ ରଖି କଲେଜର ଗୌରବକୁ ବଢ଼ାଇଛନ୍ତି।